ଶିଶୁ ଭାଇ ଭଉଣୀ, ମୁଁ ଆଜି ନେଇ ଆସିଛି ତୁମ ପାଇଁ ଗୋଟେ ନୂଆ କାହାଣୀ। କାହାଣୀଟିର ନାଁ ହେଉଛି ବେଙ୍ଗୁଲି ଛୁଆର ଯାତ୍ରା ଦେଖା। ଆଷାଢ଼ ମାସ। କଅଁଳିଆ ଘାସ ଗାଲିଚା ଆଉ ସବୁଜ ଡାଳପତ୍ରରେ ଧରଣୀ ରାଣୀ ସୁନ୍ଦର ଦେଖାଯାଉଥାଏ। ବରଷା ପାଣିରେ କୂଅ ଆଉ ପୋଖରୀ ଧୀରେ ଧୀରେ ପୂରି ଆସୁଥାଏ। ପୋଖରୀ ହୁଡ଼ାକୁ ଲାଗି ସାରୁ ବୁଦାଟିଏ। ସେଇ ସାରୁ ବୁଦା ମୂଳେ ବେଙ୍ଗୁଲିଟି ତା ଛୁଆ ସହିତ ରହୁଥିଲା। ଦିନେ ଛୁଆଟି ବହୁତ ଲୋକ ଯିବା ଆସିବାର ଦେଖିଲା। ତା ମାଆକୁ ଯାଇ କହିଲା, "ମାଲୋ ମା, ମାଲୋ ମା, ଦେଖିଲୁ।" ବେଙ୍ଗୁଲି କହିଲା, "କ'ଣ ଦେଖିବି କି?" ଛୁଆଟି କହିଲା, "ଦେଖିଲୁ, ଏତେ ଲୋକ ସଜବାଜ ହେଇ କୁଆଡ଼େ ସବୁ ଯାଉଛନ୍ତି।" ବେଙ୍ଗୁଲି କହିଲା, "ଆଲୋ ମା, ଆଜି ହେଉଛି ରଥଯାତ୍ରା। ସେଇଥିପାଇଁ ସମସ୍ତେ ସଜ ହେଇ ଯାଉଛନ୍ତି।" ଛୁଆ ବେଙ୍ଗ ପୁଣି ପଚାରିଲା, "ମାଲୋ ମା, ରଥଯାତ୍ରା କ'ଣ? ସେଇଠି କ'ଣ ହୁଏ? ମୋତେ ତୁ ଦେଖେଇ ନେବୁ?" ବେଙ୍ଗୁଲି କହିଲା, "ଠିକ୍ ଅଛି, ତୁ ଶୀଘ୍ର ସଜ ହେଇଯା। ତତେ ମୁଁ ପିଠିରେ ବସେଇ ରଥଯାତ୍ରା ଦେଖେଇ ନେବି।" ଛୁଆ ବେଙ୍ଗର ଖୁସି କହିଲେ ନ ସରେ। ମୁହଁ ହାତ ଧୋଇଦେଲା, ନାଲି ଫିତା, ନାଲି ଚୁଡ଼ି ସବୁ ପିନ୍ଧିଲା, ନୂଆ ଜାମା ବି ପିନ୍ଧିଲା। ତାପରେ ବେଙ୍ଗୁଲି ବେଙ୍ଗ ଛୁଆକୁ ତା ପିଠିରେ ବସାଇଲା। ରାସ୍ତା କଡ଼େ କଡ଼େ ଲୋକମାନଙ୍କ ପଛେ ପଛେ ସହରକୁ ଗଲା। ସହରରେ ପହଞ୍ଚି ବେଙ୍ଗୁଲି ରଥ ଆଗରେ ଛୁଆକୁ ପିଠିରୁ ଓହ୍ଲାଇଲା। ତିନି ରଥକୁ ଛୁଆ ବେଙ୍ଗକୁ ଦେଖେଇ କହିଲା, "ଏଇ ଦେଖ, ଏଇ ହେଉଛି ତିନୋଟି ରଥ। ତିନି ରଥରେ ତିନି ଠାକୁର ବସିଛନ୍ତି। ଆଗ ରଥରେ ବସିଛନ୍ତି ପ୍ରଭୁ ବଳଭଦ୍ର। ତାଙ୍କ ରଥର ନାଁ ହେଉଛି ତାଳଧ୍ୱଜ। ଆଉ ମଝି ରଥର ନାଁ ହେଉଛି ଦେବଦଳନ। ସେଥିରେ ତାଙ୍କ ଭଉଣୀ ସୁଭଦ୍ରା ବସିଛନ୍ତି। ଆଉ ପଛ ରଥର ନାଁ ହେଉଛି ନନ୍ଦିଘୋଷ। ଏ ରଥ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆ ମା, ରଥମାନଙ୍କୁ ଛୁଇଁ ଆମେ ପ୍ରଣାମ କରିବା।" ତାପରେ ମା ବେଙ୍ଗ ଆଉ ଛୁଆ ବେଙ୍ଗ ତିନି ରଥକୁ ପ୍ରଣାମ କଲେ। ତାପରେ ମା ବେଙ୍ଗ ଛୁଆକୁ କେତେ ଦୋକାନ ବଜାର ସବୁ ବୁଲେଇଲା ଆଉ ଦୋକାନରୁ ନାନା ରକମର କଣ୍ଢେଇ, ବେଲୁନ, ପେଁକାଳି, ତୁରୀ, ମହୁରୀ, ଝୁମୁକା ଆଉ ବାଜା ସବୁ କିଣିଦେଲେ। ବେଙ୍ଗ ଛୁଆର ଖୁସି କହିଲେ ନ ସରେ। ସେ ବେଲୁନ ଉଡ଼େଇ, ତୁରୀ ବଜେଇ, ନାଚି ନାଚିକା ନାଚି ନାଚିକା ମା ସହିତ ପୁଣି ଥରେ ଫେରି ଆସିଲା ତାର ଘରକୁ, ସାରୁ ବୁଦା ମୂଳକୁ।